ସ୍ୱପ୍ନ ଦେଖୁଛି ମୁଁ ଅଙ୍କା ବଙ୍କା ନା ଯାଉଛି ଗୋଟେ ସିଧାରେ। ଆରେ, ସ୍ୱପ୍ନ ଦେଖୁଛି ମୁଁ ଅଙ୍କା ବଙ୍କା ନା ଯାଉଛି ଗୋଟେ ସିଧାରେ। ଶଳା, ଦଶମ ସରିଛି କି ନାହିଁ, ମୁଁ ବସିଛି କଲେଜ ଭିତରେ। ନମସ୍କାର, ମୁଁ ଆପଣଙ୍କର ହାସ୍ୟକାର ସୁରେଶ। ବେଳେବେଳେ ସମୟ ଏରକୁ ବଢ଼ି ଚାଲିଥିବ, ତମେ ପ୍ରଥମ ସାଲ ଥିବ, ସିଧା ଯାଇକି ଦଶମ ବୋର୍ଡ଼ ଏକ୍ଜାମ୍ ହଲ୍ରେ ପରୀକ୍ଷା ଦେଉଥିବ। ସମୟ ଏଇଭଳିଆ ବି ବଢ଼ି ଚାଲେ। ମୋର ବି ସେଇ ସମୟ, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ କି ସ୍ୱପ୍ନ ମୋର, ଖରାପ ନୁହେଁ, ମାନେ ଏଟା କରିମି, ସେଟା କରିମି, ସେ ଏଇକୁ ସବୁ ସ୍ୱପ୍ନ ସବୁ ଦେଖିଥାଏ। ଯେତେବେଳେ ଆମର ବୋର୍ଡ଼ ଏକ୍ଜାମ୍ ସରିଯିବ, ସେତେବେଳେ ଆମର ସ୍ୱପ୍ନ ପୁରା କଲେଜ ଯିବାର, ବଡ଼ ବଡ଼ ମାନେ ୟୁନିଭର୍ସିଟି। କିନ୍ତୁ ମାର୍କ ତାର ଯାହା ଆସିବ ଏକ୍ସପେକ୍ଟ ବାହାରେ, କିନ୍ତୁ ବଡ଼ ୟୁନିଭର୍ସିଟି, ବଡ଼ ବଡ଼ କଲେଜ, ଏଗୁଡ଼ାକର ସ୍ୱପ୍ନ ଦେଖିଥାଏ। ହଁ, ଆମେ ଯାଇକି ବସଛେ, ପଢ଼ୁଛେ, ଶୁଣୁଛେ, ଇଏ କରୁଛେ, ସିଏ କରୁଛେ, କି ସ୍ୱପ୍ନ ଆମର ସେତେବେଳେ। ନା, ଆମର ଯେ ସିନିୟର ଭାଇମାନେ ଆମ ଗାଁରେ ସବୁ ବୁଲୁଥିବେ, ତ ଆମେ ତାକୁ ପଚାରେ, ଭାଇ, ଆଉ କ'ଣ ପଢ଼ିଲେ ଭଲ ହେବ? ସେତେବେଳେ ତିନିଟା ଆମର ଚାଲେ, ସାଇନ୍ସ, ଆର୍ଟସ୍, କମର୍ସ। ଏଇ ତିନିଟା ଛୁଆମାନେ ଯିଏ ଯାହା ବାଛିବ, ଆଉ ସାଇନ୍ସରେ ଯିଏ ଯିବ। ନା, ଆମର ଗୋଟେ ବଡ଼ ଭାଇକି ମୁଁ ପଚାରିନି, ମୁଁ କହିଲି, ଭାଇ, କୁହ ନା, ଆମର ସାଇନ୍ସ ପଢ଼ିବି, କେତେ ମାର୍କ ହେଲେ ହେବ? ସେ କହିଲା, ଛୁଆ, ତୁ 80 85 ନହେଲେ ତୁ ସାଇନ୍ସ ଯାଇପାରିବୁନି। ମୁଁ କହିନି, ହେବନି ଭାଇ, ମୋର ସେଇ 65 70 ତିନି ପରସେଣ୍ଟରେ ଆଇବ, ଯିବନି, 80 ଆଡ଼କୁ ଯିବନି, 80 କଥା କହୁନି। ମୋ ଜଣାପଡ଼ୁଛୁ ଭାଇ, ମୁଁ ସେଇ ଆର୍ଟସ୍ ଆଡ଼େ ସେଇ ଗତି କରିବି ଜଣାପଡ଼ୁଛୁ। ହଁ, ପରିବା ମରିବା ବିକ୍ରି କରିବା, ସେ ଆର୍ଟସ୍ ତ ବ୍ୟବସାୟୀ। ହଁ, ଆମର ଆଉ କ'ଣ ଅଛି? ଆମେ ତ ସେଇ ଧନ୍ଦା କଳାର ଯିବା ଆଉ। ନା, ଯେତେବେଳେ ଆମର ଏକ୍ଜାମ୍ ତ ସରିଗଲା, ସରିଲା ପରେ ଯେତେବେଳେ ରେଜଲ୍ଟ ବାହାରିବ, ମାନେ ଯେତେବେଳେ ନ ବାହାରିବା ପୂର୍ବରୁ ନା, ଯେତେବେଳେ ଗାଁର ବଡ଼ ଭାଇମାନେ ସବୁ ପଚାରିବେ, ଛୁଆ, ଭଲ ହେଇଛି ତ? ଭଲ ହେଇଛି ନା? ଖାତାରେ ପୁରା ରାମ୍ପିକି ଉଡ଼େଇ ଦେଇଛି, ପୁରା ମାର୍କ ପୁରା ହେଭି ଉଠିବ। ତ ବଡ଼ ଭାଇମାନେ ପଚାରିବେ, ଛୁଆ, ସାହିତ୍ୟରେ କିଏ ହେଇଛି? ହେଇଛି ନା? 70 75 ଖଣ୍ଡେ ଆସିବ ମାର୍କ, କ'ଣ କହୁଛୁ? ଆହୁରି ବି ଏବଭ୍। ହିଷ୍ଟ୍ରି କୁହ, ଛୁଆ, ହିଷ୍ଟ୍ରିଟା ଟିକେ କଡ଼ା, ତୋର ହେଇଛି ନା ଭଲ? ହିଷ୍ଟ୍ରି କଥା କହୁଛ, ପୁରା ତା ବହି ଜଳେଇ ଦେଇଛି, କାଲିକା ଘଟଣା ସବୁ ଲେଖିଦେଇଛି, ହିଷ୍ଟ୍ରି କଥା କହୁଛ। ଆଉ ମ୍ୟାଥରେ ସେରକୁ ଡାଉଟ୍ କରି କହିବେ, ଛୁଆ, ମ୍ୟାଥ୍ ତ ଆହୁରି କଡ଼ା, ସିଏ ମାନେ ଯୁକ୍ତ, ବିୟୋଗ, ହରଣ, ଗୁଣ ଯଦି ଭୁଲ ହେଇଯିବ, ସରିଗଲା। ଛୁଆ, ସେଇଟା ଭଲସେ କରୁଛୁ ତ? ଆଉ ଯିଏ ପରୀକ୍ଷା ଦେଇଥାଏ, ସେ ଛୁଆ କହିବ, ମ୍ୟାଥ୍ କହୁଛ, ଦୁଇକେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ସନ୍ତା 18 ହେଇଗଲା। ଆଉ ଆମେ ପୁରା ମ୍ୟାଥରେ ପୁରା କଷି ଦେଇଛେ। ତ ସିଏ ମାନେ ତାଡ଼ି ମାଡ଼ିକି କହୁଥିବ କଥାଟା। ଆଉ ଯେତେବେଳେ ରେଜଲ୍ଟ ବାହାରିବ, ସେତେବେଳେ ସବୁ ଆମର ଗାଁ ଭାଇ ଗୁଡ଼ାକ ସବୁ ମାନେ ଚେକ୍ କରନ୍ତି ସବୁ, ଯେ ଆମ ଗାଁର ସବୁ ରେଜଲ୍ଟ ସବୁ ଚେକ୍ କଲେ କି ଛୁଆ କେତେ ସବୁ ପରସେଣ୍ଟେଜ୍ ମାର୍କ ରଖୁଛନ୍ତି, ଭଲ ଭଲ ମାର୍କ କିଏ ରଖୁଛି, ଟପ୍ରେ କିଏ ଅଛି। ତ ସେ ଦେଖି ଚାଲନ୍ତି, ସେଇ ଛୁଆଟାର ପଡ଼ିଯିବ ଯେ ଛୁଆଟା ତାଡ଼ି ମାଡ଼ିକି ହେଇକି କହୁଥିବ, ବେ ତ କେତେ ବେ, ତୁ ପରା କହୁଥିଲୁ ସାହିତ୍ୟରେ ପୁରା ଜଳେଇ ଦେଇଛୁ, ହିଷ୍ଟ୍ରିରେ ପୁରା ଉଡ଼େଇ ଦେଇଛୁ, ମ୍ୟାଥରେ ପୁରା କ'ଣ କରୁଛୁ ବେ? ଇଏଟା କିଏ ଦେଖିଲା ବେଳକୁ 240। ତୁ ପରା କହୁଥିଲୁ 350 400 ଖଣ୍ଡେ ମାର୍କ ଆଣିବୁ, ଫାର୍ଷ୍ଟ କ୍ଲାସ୍, କାଇଁ ବେ ତୋର ଏଇଠି ତ 200? ପାଠ ସାଠ ପଢ଼ୁନଥିଲୁ ନା କିଛି? ଖାଲି ନାଁକୁ ଖାଲି ଯାହା ବହି ଖାତା ଝୁଲା ପୁରେଇ ଦେଇକି ଖାଲି ସ୍କୁଲଟାକୁ ପଳେଇ ଯାଉଥିଲୁ। ଆଜି ଟ୍ୟୁସନ୍ ଯାଉଥିଲୁ, କରୁଥିଲେ କିସ? ହଁ, ତୁ ଶଳା ତ ବୟସ 200, ଆଉ କରିବୁ କିସ ଆଉ? ନା, ଯେଉଁମାନେ ଗଧ ପିଲା, ମାନେ ମାର୍କ ଫାର୍କ ସବୁ କମ୍ ରଖିଥିବେ, ତାଙ୍କମାନଙ୍କୁ ପଚାରିବା ମାନେ ଭୁଲ। ସେମାନେ ଡାଇରେକ୍ଟ ଉତ୍ତର ଦେଇଦେବେ, ଆମର କିସ ଅଛି, ଆମର ପଖାଳ ଟିଫିନ୍ ଆଉ ଝୁଲା ଗୋଟେ ହେଲେ ବଜାରକୁ ଚାଲିବ। ଆଉ ତାଙ୍କମାନଙ୍କୁ ପଚାରିବା ବୃଥା। ନା, ରେଜଲ୍ଟ ବାହାରି ସାରିଲା, ତାପରେ କଲେଜ ଯିବା, ଆଉ ଫର୍ମ ଫର୍ମ ସବୁ ତାର ସବୁ ସିଷ୍ଟମେଟିକ୍ ସବୁ ପୂରଣ କରିଦେଲେ ତ କଲେଜ ଯିବା। ସେତେବେଳେ କଲେଜ ଯିବା ବେଳେ ଗୋଟେ ଫିଲିଙ୍ଗସ୍ ଆସେ ନା, ମୁଁ ଏକଲା ଗୋଟେ ହିରୋ, ମାନେ ସବୁ ଜାଣିଛି। କିନ୍ତୁ ସେମାନେ ଭାବି ପାରନ୍ତିନି ଯେ ଆଉ ଯେତେ ସବୁ ଛୁଆ ଆସନ୍ତି, ସେମାନେ ବି ଗୋଟେ ଗୋଟେ ହିରୋ। ତ ଏରୁ ଯଦି ସମସ୍ତେ ଭାବିବେ, ତାହେଲେ ହିରୋ କିଏ ହେବ? ନା, କଲେଜରେ ମୋର ଫାର୍ଷ୍ଟ ଡେ ହୋଇଥାଏ, ତ ମୁଁ କଲେଜ ଭିତରେ ବସିଥାଏ। ତ ଟିଚର୍ ଆସିଲେ ସବୁ ଛୁଆ ବି ବସିଥାନ୍ତି। ତ ଟିଚର୍ ଆସିଲେ ତ ପିଲାମାନେ ସବୁ ଇଣ୍ଟ୍ରୋଡ୍ୟୁସ୍ କରିବା, ତ ସମସ୍ତଙ୍କ ବିଷୟରେ କିଛି ଜାଣିବା, ତୁମର ଏମ୍ କ'ଣ? ତ ସମସ୍ତେ ଗୋଟେ ଗୋଟେ ଲାଇନ୍ରେ ସବୁ କହି ଚାଲିଲେ ଛୁଆ ଗୁଡ଼ାକ। କିଏ କହିଲା, ମୁଁ ଏଇ ଏଇ ଗାଁରେ ଆସିଛି, ଏଇ ସ୍କୁଲ ଛୁଆ, ତ ମୋର ଏମ୍ ହେଲା ମୁଁ ବଡ଼ ହେଇକି ଇଲେକ୍ଟ୍ରିସିଟି ଚାକିରି କରିବି। ଆଉ ଗୋଟେ ଛୁଆ କହିଲା, ମୋର ଡକ୍ଟର ହେବାର ଇଚ୍ଛା ଅଛି। ଆଉ ଗୋଟେ କହିଲା, ମେଡ଼ିସିନ ସ୍ପେଶାଲିଷ୍ଟ। ଆଉ ଜଣେ କହିଲା ମୁଁ ବେପାର କରିବି। ଆଉ ଜଣେ କହିଲା ମୁଁ ବଜାର କାମ କରିବି। ଆଉ ସେ ଯେ ବଜାର କାମ କଥା କହିଲା, ସବୁ ଛୁଆ ହସିଲେ। ସାର୍ କହିଲେ, "ହସୁଛ କ'ଣ ପାଇଁ? ହଁ, ହସୁଛ କ'ଣ ପାଇଁ?" ଆରେ, ସିଏ ତା ଏମ୍ଟା କହିଲା। ପାଠ ନ ପଢ଼ିକି ଯଦି କିଛି ନହେଲା, ତାହେଲେ ଯାଇକି ସେ ବଜାର କାମ କରିବ। ଆଉ ତମେ, ତମର ଏମ୍ ଅଛି ବୋଲି ତାର କିଛି ଏମ୍ ନାହିଁ। ଆରେ, ସିଏ ବି କିଛି କରିବା ନାକି ଚାହୁଁଛି। ତାର ବି ଏମ୍ ଅଛି ଯେ ସେ ବଜାର କାମକୁ ଯିବ। ତ ସାର୍ ଏଇଭଳିଆ କହିଲେ, ତ ତାକୁ ଗୋଟେ ମାନେ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଆସିଲା ଯେ ନା, ମୋଟିଭେସନାଲ୍ ତାକୁ ଗୋଟେ ମିଳିଲା ସେଇଠି ନା। କଲେଜରେ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ମାନେ ମୁଁ ଏତେ ବହି ଫହି ମାନେ ଖୋଲେନି। କଲେଜରେ ଯାହା ପଢ଼ା ହେଇଗଲା, ଆସିଲି, ଘରେ ବସିକିନି ବହି ଖୋଲେନି, ପଢ଼ିଗନି। ତାପରେ ଖାଇଦେଇକି ଶୋଇପଡ଼ିନି, ସରିଗଲା। ତାପରେ ପୁଣି ଉଠିଲି, ସକାଳେ କଲେଜ ବାହାରିଗଲି। ତାପରେ ଯେତେବେଳେ ମ୍ୟାଡ଼ାମ୍ ପଚାରନ୍ତି, "ଛୁଆମାନେ କହିଲ, ଏଇଟା କ'ଣ? ତାର ମାନେ କ'ଣ?" ତ ସବୁ ପଚାରନ୍ତି। ହଠାତ୍ ଉପରେ ମୁଁ ମାନେ ଯାହା ଶୁଣିଥାଏ କାଲିକା, ମୁଁ ହଠାତ୍ ଉପରେ କହିଦେନି। ସବୁ ଛୁଆ ଗୁଡ଼ାକ ଫ୍ରଣ୍ଟରେ ମୋତେ ସବୁ ଚାହିଁଲେ। ଯେହେତୁ ମୁଁ ଗୋଟେ ମାନେ ଅସଭ୍ୟ ଭାଷା କହିଦେଲି, ଗୋଟେ ଖରାପ କହିଦେଲି। ଆରେ ଭାଇ, ମୁଁ ପ୍ରଶ୍ନର ଉତ୍ତର ଦେଲି, ମ୍ୟାଡ଼ାମକୁ ଗୋଟେ ଉତ୍ତର ଦେଲି। ସେ ଛୁଆ ଗୁଡ଼ା ମୋତେ ଏରୁ ଚାହିଁଛନ୍ତି। ମୁଁ କହିଲି, ଶଳା, କିଆଡ଼େ ଭୁଲ ଭୁଲ କହିଦେଲି ନା କି ସବୁ? ମାନେ ମୋ ଭିତରେ ଗୋଟେ ନର୍ଭସ୍ ଫିଲ୍ ଗୋଟେ ଆସିଗଲା। ତ ସେତେବେଳେ ମ୍ୟାଡ଼ାମ୍ କହିଲେ, "ଛୁଆ, ଭଲ ଭଲ ଭଲ।" ତାପରେ ଅଲଗା ଆଡ଼କୁ ପଢ଼େଇଲେ ନା। କଲେଜ ଭିତରେ ଗୋଟେ ଗୋଟେ ଛୁଆ ଥିବେ, ଆଟିଟ୍ୟୁଡ଼ ପୁରା ଭରପୁର ତାଙ୍କର। ଯେହେତୁ ସେ ମାନେ ବାପର ଅଧିକା ପଇସା, ପ୍ଲସ୍ ମାନେ ଯେହେତୁ ଦୁନିଆର ସବୁ ବିଷୟରେ ତାଙ୍କର ସବୁ ନଲେଜ ଅଛି, କିନ୍ତୁ ସେମାନେ ଭାବି ପାରନ୍ତିନି ଯେ କିଛି କିଛିଟା ତାଙ୍କର ନାହିଁ। ତ ଏମିତି ଗୋଟେ ଗୋଟେ ଛୁଆ ଅଛି। ମୋ ଭାଗ୍ୟରେ ଏରୁ ଗୋଟେ ପଡ଼ିଗଲା। ଛୁଆର ପ୍ରବଳ ଆଟିଟ୍ୟୁଡ଼ ମୋତେ ଦେଖୁଛୁ। ଆଉ ମୁଁ କହନି, ଛୁଆ ଦେଖାନି, ମୁଁ କେତେ ଦେଖିଛି। ତ ତାକୁ ଏଇରୁ ଗୋଟେ ଗୋଟେ ମାନେ ଆଟିଟ୍ୟୁଡ଼ ଦେଖାଏ। ମୁଁ କହିନି, ହଁ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ, ଏଇରୁ ପଚାରିଦେନି, ଗୋଟେ ପରେ କାଠି ହେଇଗଲା, କହିପାରିଲାନି। ମୁଁ କହିଲି, ଆଉ ତାହେଲେ ଆଟିଟ୍ୟୁଡ଼ ଆଉ କାହାକୁ ଦେଖିବ, ଆମକୁ ନିଏ। ଆମେ ଭାଇ ବିନ୍ଦାସ, ଆମେ କାହାରି ଖାତିର କରେନି ନା। ମୁଁ ଯେତେବେଳେ ପଢ଼ୁଥିଲି କଲେଜରେ, ସେତେବେଳେ ଖାଲି ପୁଅ ଛୁଆଙ୍କର ଆଟିଟ୍ୟୁଡ଼ ଅଛି ସେଟା ନୁହେଁ, ଝିଅ ଛୁଆଙ୍କର ବି ପ୍ରବଳ। ସୁନ୍ଦର ଝିଅଙ୍କ କଥା କ'ଣ କହିବି? ସୁନ୍ଦର ଝିଅଙ୍କର ମାନେ ଆଟିଟ୍ୟୁଡ଼ କ'ଣ କହିବୁ କୁହ? ଯେହେତୁ ନିଜକୁ ଭାବନ୍ତି ଗୋଟେ ଗୋଟେ ମିଆଁ ଖଲିଫା ଆଉ ସଲି ଲିଓନ ନା। ସ୍କୁଲ ସମୟରେ ଭାବିଲି ଗୋଟେ ମାଣ୍ଡୁ ଫାଣ୍ଡୁ, ହେଲାନି। ଦୁଃଖ ନାହିଁ, କଲେଜରେ ଯାଇକି ପଟେଇମି। ଆଉ କଲେଜ ଯାଇଥାଏ ଯେତେବେଳେ ନୂଆ ନୂଆ, ସେତେବେଳେ ବଡ଼ ଦୁଃଖ ଲାଗିଲା ମୋତେ ଆଜ୍ଞା। ଯେତିକ ସବୁ କଲେଜରେ ସବୁ ପଢ଼ୁଥିଲେ ମୋ ବ୍ୟାଚ୍ର, ତାଙ୍କର ସବୁ ସେଟିଂ ଆଜ୍ଞା। ସେଇ ଯିଏ ସ୍କୁଲରେ ଆସିଥିଲେ, ତାଙ୍କର ସେଇ ସ୍କୁଲ କଥାବାର୍ତ୍ତା ହେଇକି ସେଇ କଲେଜକୁ ଆସୁଛନ୍ତି। ମୋତେ ବଡ଼ ବାଧିଗଲା। ମୁଁ କହିଲି, ଶଳା, କେହି ଗୋଟେ ନାହାନ୍ତି ନା ସିଙ୍ଗଲ ଖଣ୍ଡେ ଭଲା ମୋ ନାଗି ପଟି ଯାଆନ୍ତେ? କେହି ଗୋଟେ ନଥିଲେ। ଖାଲି ଚାହା ଚୁଇଁ ଉପରେ କଥାବାର୍ତ୍ତା, ଆଉ ନହେଲେ ସେମିତି କିଛି ନାହିଁ। ତାଙ୍କର ତ ମୂଳଠୁ ସେଠି ସେଟିଂ ହେଇକି ଆସୁଛନ୍ତି। ଆଉ କ'ଣ ଠିକ୍? ଆଉ ଯିଏ ଯାହା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ତାଙ୍କର ସବୁ କଥା କଥା ହେଇକି ସେଇ କଲେଜରେ ପଢ଼ୁଛନ୍ତି ନା। କଲେଜରେ ଯେଉଁମାନେ ଭଲ ପଢ଼ୁଥିବେ ଟିକେ, ମାନେ ସେମାନେ ନିଜକୁ ମାନେ ଭାବି ନିଅନ୍ତି ମାନେ ସର୍ବସ୍ୱ, ମାନେ ଗୋଟେ ବଡ଼ ଲେବୁଲର ଗୋଟେ ଲିଡର। ସେ ଲିଡରସିପ୍ ନେଇଯାଆନ୍ତି। ମାନେ କଲେଜରେ କିଛି ଗୋଟେ ହେଲା ତ ସିଏ ବୁଝାସୁଝା କରିବେ, ଯେମିତି ମନିଟର କ୍ଲାସର ସେଇଭଳିଆ। ତ କିଏ କିସ କଲା ନା, ସେମାନେ ସବୁ ବୁଝିବେ। ସାର୍ ବି ସେଠି ମାନେ କିଛି କହିବେନି। ସାର୍ ବି ସେଇଠି ଠିଆ କରନ୍ତି ଭଲ ଛୁଆକୁ ଦେଖି।